ଆପଣଙ୍କର ଘର କେଉଁଠି? ବାଲେଶ୍ୱର ମୟୂରଭଞ୍ଜ ଦୁଇଟା ଡିଷ୍ଟ୍ରିକ୍ଟ ଅଛୁ। ବ୍ରହ୍ମପୁର। ଆଚ୍ଛା, ଆପଣଙ୍କ ଏଠି ଯେଉଁ ହାଇଦ୍ରାବାଦରେ ଆପଣମାନେ ଅଛନ୍ତି, ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି? ଖାଇତେ ପାଉନୁ ଆଜି ଆଜିକି 5 ଦିନ ହେଲାଣି ଆମେ ଖାଇତେ ପାଉନି। ଆମର ଲକଡାଉନ ହେଲା ପାଖରୁ ଆମେ କମ୍ପାନୀ କମ୍ପାନୀର କୌଣସି ଦରମା ପତ୍ର ବି ନାହିଁ, କୌଣସି ପ୍ରକାର ମାନେ ସହାୟତା ବି ମିଳୁନି, ତେଣୁ ଆମେ ହଇରାଣ ହରକତ ରହିଛୁ ସବୁ। କମ୍ପାନୀ କୌଣସି ପ୍ରକାର କିଛି ସାହାଯ୍ୟ ଦେଉନାହିଁ? ଆଚ୍ଛା, ଏଠିକା ଲୋକାଲ ପ୍ରଶାସନ ମାନେ ଯେଉଁ ଆପଣମାନେ ଯେଉଁ ହାଇଦ୍ରାବାଦରେ ଅଛନ୍ତି, କୌଣସି କିଛି ସୁବିଧା ବର୍ତ୍ତମାନ ତ ମିଳୁନାହିଁ? ଆପଣମାନେ ହାଇଦ୍ରାବାଦରେ କେତେ ଦିନ ହେଲା ରହିଲେଣି? 17-18 ବର୍ଷ ହେଲା। ତ 17-18 ବର୍ଷ ହେଲା ହାଇଦ୍ରାବାଦରେ ରହିଲେ, ସେଇ ସେମ୍ କମ୍ପାନୀ ଆପଣମାନେ କାମ କଲେ, କିନ୍ତୁ କମ୍ପାନୀ ମଧ୍ୟ ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ ଯେଉଁ କରୋନା ଭାଇରସ ପାଇଁ କୌଣସି କିଛି ହେଲ୍ପ କଲା ନାହିଁ। ପେମେଣ୍ଟ ବର୍ତ୍ତମାନ ମିଳିଛି ନା ମିଳିନାହିଁ? ପେମେଣ୍ଟ ବି ମିଳିନାହିଁ। ତାହେଲେ ବର୍ତ୍ତମାନ ଚଳୁଛନ୍ତି କେମିତି? ତିନି ଦିନ ହେଲା ଆପଣମାନେ କେବଳ ବିସ୍କୁଟ ଖାଇକି ରହିଛନ୍ତି? ଓଡ଼ିଶା ସରକାରଙ୍କୁ ଏ ବିଷୟରେ ଆପଣମାନେ କିଛି ଅବଗତ କରାଇଥିଲେ ଆଗରୁ? ଠିକ ଅଛି, ଆପଣମାନଙ୍କ ଏଇ ଭିଡ଼ିଓ କ୍ଲିପ୍ଟି ମୁଁ ନେଉଛି, ନେଇ ମୁଁ ଓଡ଼ିଶା ସରକାରଙ୍କୁ ପଠାଇବାର ବ୍ୟବସ୍ଥା କରୁଛି। ଆଉ ଓଡ଼ିଶା ସରକାର ତରଫରୁ ଯଦି ମୁଖ୍ୟମନ୍ତ୍ରୀ ଆମକୁ କିଛି ସାହାଯ୍ୟ କରନ୍ତି ତାହେଲେ ଆପଣ ତାଙ୍କ ପାଖରେ ଚିର ଉପକୃତ ହେବେ।